ସେଇଟା ଟିକେ ମ୍ୟାଡ଼ାମକୁ ଦେଇଦେବୁ। ମ୍ୟାଡ଼ାମ ହଉ ହଉ ଦେ ମ୍ୟାଡ଼ାମକୁ ଦେଇଦେବୁ। ମନେକି ଦେଇଦେବୁ ହେଲା। ହଁ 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 ଟିଫିନଟା ଦେଖିବା ଦଉନୁ। ନା ମ୍ୟାଡ଼ାମ ଖରାପ ଭାବିବ। ମ୍ୟାଡ଼ାମ ରାଗି ଆମକୁ ଖାଇ ଦଉଛ ନା ମାଡ଼ ଖାଇବା ତୁ ରହୁନୁ ମୁଁ ଅଛି ଖାଲି ଦେଖିବା। ତୁ ବା ଖାଇ ନଥାନ୍ତୁ କହୁଥିଲୁ ମୁଁ ଖାଇ ଦଉଛି। ଏବେ ସବୁ ତ ଖାଇଦେଲେ ମ୍ୟାଡ଼ାମକୁ କଣ ଦବା? ରହ ମୋ ପାଖରେ ଗୋଟେ ଆଇଡିଆ ଅଛି। କଣ କହୁନୁ? A few moments later. ଚିକେନ୍ ବିରିୟାନୀ ଦେଇଥିଲି ହାତରେ କରିକି ଦେଇଥିଲି ଖାଇଲଟି? ବଡ଼ ଲେଗ୍ ପିସ୍ଟା ଦେଇଥିଲି ଖାଇଛଟି? ହଁ ବହୁତ ଭଲ ହେଇଥିଲା। ଭଲ ଲାଗିଲାଟି? ଏତେ ଭଲ ହେଇଥିଲା ଖାଇଲି ପୁଣି ନେଇକି ଆସିଛି ତମ ପାଇଁ। ବଢ଼ିଗଲା? ନିଅ ଖାଅ। ଖାଇଦେଲନି? ହଁ ବଳିଲା କଣ ପାଇଁ? ଖାଇଲି ବା ଖାଇଲି ପୁଣି ଅଧା ପୁଣି ରହିଗଲା। ଏତେ ଭଲ ହେଇଥିଲା ଯେ ରହିଲା ଅଧା। ତମ ପାଇଁ ବି ନେଇକି ଆସିଛି।